ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ଆଜି ଏହା ବିଧାନସଭାରେ ନବନିର୍ବାଚିତ ବିଧାୟକ ତଥା ସମସ୍ତ ବିଧାୟକଙ୍କର ଏଇଟା ହେଉଛି ଗୋଟେ ପ୍ରଶିକ୍ଷଣ ଶିବିର ଏବଂ ବିଜୁ ଜନତା ଦଳ ତରଫରୁ ଆମେ ମଧ୍ୟ ଅନୁରୋଧ କରିଥିଲୁ ବାଚସ୍ପତି କି ଯେ ଆମେ ନୂଆ ବିଧାୟକମାନେ କିଛି ଶିଖିବାକୁ ଚାହୁଁଛୁ କିଛି ପ୍ରଶିକ୍ଷଣ ନେବାକୁ ଚାହୁଁଛୁ ତାର କାରଣ ଯେ ବିଜୁ ଜନତା ଦଳର ବିଧାୟକ ନବନିର୍ବାଚିତ ବିଧାୟକ ମାନେ ଜ୍ଞାନ ପିପାଶୁ ଅଛନ୍ତି ସେମାନେ ଜାଣିବାକୁ ଚାହୁଁଛନ୍ତି ବୁଝିବାକୁ ଚାହୁଁଛନ୍ତି କିନ୍ତୁ ତାର ସୁବିଧା ନେଇ ସରକାର ଆକୁ ସମ୍ପୂର୍ଣ୍ଣ ରୂପେ ରାଜନୀତିକରଣ କଲେ ଏ ଯୋଉ ରାଜନୀତିକରଣ କଲେ ସେ ରାଜନୀତିକରଣକୁ ଦେଖନ୍ତୁ ଏମିତି କାମ କଲେ ଯେ ଦଶ ତାରିଖ ଦିନ ଗୋଟେ ଅର୍ଡ଼ର ବାହାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଉଦ୍ଘାଟନ କରିବେ ତାକୁ ବିଜୁ ଜନତା ଦଳ ବିରୋଧ କଲା ପରେ ପନ୍ଦର ତାରିଖ ଦିନ ଗୋଟେ ଅର୍ଡ଼ର ବାହାର କଲେ ଅଗଷ୍ଟ ପନ୍ଦର ଦିନ ଯୋଉ ଦିନ ସମସ୍ତେ ବ୍ୟସ୍ତ ସେଦିନ ଗୋଟେ ବିଧାନସଭା ସେକ୍ରେଟାରିଏଟ ରୁ ଗୋଟେ ଅର୍ଡ଼ର ଇସ୍ୟୁ ହେଲା ଯେ କିରଣ ରିଜୁ ସିଏ ଆସିକିରି ଉଦ୍ଘାଟନ କରିବେ ତେଣୁ ଏଥିରେ ସମ୍ପୂର୍ଣ୍ଣ ରୂପେ ସେ ସ୍ଵେଚ୍ଛାଚାରିତ ଭାବେ ଏ କାର୍ଯ୍ୟକ୍ରମ କରୁଛନ୍ତି ଏହାଦ୍ୱାରା ଓଡ଼ିଶା ବିଧାନସଭାର ଗାରିମା ନଷ୍ଟ ହେଉଛି ନିଜତ୍ୱ ନଷ୍ଟ ହେଉଛି କାରଣ ଓଡ଼ିଶା ବିଧାନସଭାର ଯେଉଁ ଗାରିମା ଅଛି ଏଠି ବାଚସ୍ପତି ହେଉଛନ୍ତି ମୁଖ୍ୟ ବାଚସ୍ପତି ଉଦ୍ଘାଟନ କରିବା କଥା ଗୋଟେ ରାଜ୍ୟ ଭିତରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଗୃହର ନେତା ମୁଖ୍ୟମନ୍ତ୍ରୀ ଆମେ ଚାହୁଁଥର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତୁ କିନ୍ତୁ ତାହା ନକରି ଯେଉଁ ହିସାବରେ କେନ୍ଦ୍ର ମନ୍ତ୍ରୀ କିଣିକି ଉଦ୍ଘାଟନ କରୁଛନ୍ତି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଓଡ଼ିଶା ସରକାରଙ୍କ ଶାସନ ବ୍ୟବସ୍ଥା ଦିଲ୍ଲୀରୁ ନିୟନ୍ତ୍ରଣ ହେଉଅଛି